वागर्थ विवशम्पृक्तो वागर्थ प्रतिपत्तये जगतः पितरौ वन्दे पार्वती परमेश्वरौ। नमो नमः नमः भवतां सर्वेषां हार्दं स्वागतम्। तां च वश्यं दिवशगणना तत्परामेकपत्नी मव्यापन्नामविहतगतिर्द्रक्ष्यसि भातृजायाम् आशावन्धः कुसुमसदृशं प्रायशो ह्यङ्गनानां सद्यः पाति प्रणयहृदयं विप्रयोगे रुणद्धि। हे मेघ दिवसगणना तत्पराम् अव्यापन्नाम् एकपत्नीं भातृजायां ताम् अविहतगति अवश्यं द्रक्ष्यसि। हे आशावन्धः प्रणयकुसुमसदृशं विप्रयोगे सद्यः पाति अङ्गानां हृदयं प्रायशो रुणद्धि। ପିଲେ ଏଠାରେ ଯକ୍ଷ ପିଲେ ମେଘକୁ କହୁଛନ୍ତି, ହେ ମେଘ ବିରହର ଅବଶିଷ୍ଟ ଦିନ ଗୁଡ଼ିକର ଗଣନା କରି ବ୍ୟାଘ୍ର ହୋଇ ଉଠିଥିବା ଓ ମୋର ଆଗମନର ଆଶାରେ ପ୍ରାଣ ଧାରଣ କରିଥିବା ପତିବ୍ରତା ତୁମର ଭାଉଜକୁ ତୁମେ କ'ଣ ନା ଅବଚ୍ଛିନ୍ନ ଗତିରେ ଯାଇ ଅବଶ୍ୟ ଦେଖିବ। କାରଣ ଆଶା ରୂପକ ବନ୍ଧନ ବା ଆଶା ରଜ୍ଜୁ ପ୍ରେମପୂର୍ଣ୍ଣ ପୁଷ୍ପ ପରି ସୁକୋମଳ ତଥା ବିରହ ହେତୁ ତତ୍କ୍ଷଣ ବିନାଶଶୀଳ ଅବଲାମାନଙ୍କ ଜୀବନକୁ ଧାରଣ କରିଥାଏ ବା ରକ୍ଷା କରିଥାଏ। ଏ ମେଘ ତୁମେ ଅଳକାରେ ଯେତେବେଳେ ଉପସ୍ଥିତ ହେବ ସେତେବେଳେ ସେଠାରେ ମୋର ପତିବ୍ରତା ପ୍ରିୟତମାକୁ ନିଶ୍ଚିନ୍ତ ଦେଖିବାକୁ ପାଇବ। ସଂସାରରେ ଦେଖାଯାଏ ଯେ ସ୍ତ୍ରୀମାନେ ସ୍ୱଭାବତଃ କୋମଳ ହୃଦୟା। ସେମାନେ ସାମାନ୍ୟ ବିରହ ଯନ୍ତ୍ରଣା ସହ୍ୟ କରିପାରନ୍ତି ନାହିଁ, ଭାଙ୍ଗି ପଡ଼ନ୍ତି। କିନ୍ତୁ ଆଶାର ରଜ୍ଜୁ ସେମାନଙ୍କର ପ୍ରାଣ ଧରି ରଖିଥାଏ, ସେମାନଙ୍କର ପ୍ରାଣ ରକ୍ଷା କରିଥାଏ ଆଶା ରଜ୍ଜୁ। ବିରହିଣୀ ନାରୀ ଭାବି ପ୍ରିୟା ମିଳନର ଆଶାକୁ ନେଇ ଜୀବନ ଧାରଣ କରିଥାନ୍ତି। ସତରେ ଆଶା ହିଁ ମନୁଷ୍ୟର ଜୀବନର ଦୀର୍ଘସ୍ଥାୟୀ ହୋଇଥାଏ। ଆଶା ନାମକ ଗୁଣ ନଥିଲେ ନାରୀର ଜୀବନ ଅନାଶୟରେ ଚାଲିଯାଆନ୍ତା। ଆଶା ନାମକ ଗୁଣ ଯଦି ନଥାନ୍ତା ତାହେଲେ କ'ଣ ହୋଇଥାନ୍ତା ନା ନାରୀମାନଙ୍କ ଜୀବନ ଅନାୟାସରେ ଚାଲି ଯାଇଥାନ୍ତା। ଶ୍ଲୋକରେ ପ୍ରଶ୍ନ ଆସିପାରେ, ଅଙ୍ଗାନାନାଂ ହୃଦୟଂ କଃ ରୁଣଦ୍ଧି ଆଶାବନ୍ଧଃ କେଷାଂ ହୃଦୟଂ ବିପ୍ରయోగే ସତ୍ୟପାତି ଭବତି। ଅଙ୍ଗାନାନାଂ ହୃଦୟଂ କଥଂ ଭବତି କୁସୁମସଦୃଶଂ अव्यापन्ना का भवति यक्षिणी एकपत्नी का भवति यक्षिणी अविहतगतः कः भवति पिले मेघः। मन्दं मन्दं मुदति पवन शानुकूलो यथा त्वां वामशायं नदति मधुरां चातकस्ते शगन्धः गर्भाधानक्षणपरिचया न्यूनमाबन्धमालाः सेविष्यन्ते नयनशुभगं के भवन्तं बलाकाः। अनुकूलः पवनो मन्दं यथा त्वं मन्दं नुदति अयं शगन्धः ते वामः चातको मधुरं नदति गर्भाधानक्षणपरिचयात् खे अवधमाला बलाका नयन शुभगं भवन्तीं नूनं सेविष्यन्ते। ଯକ୍ଷ ପିଲେ ମେଘକୁ କହୁଛି ଯେ, ହେ ମେଘ ଅନୁକୂଳ ବାୟୁ ମନ୍ଦ ଗତିରେ ତୁମକୁ ଧୀରେ ଧୀରେ ପ୍ରେରିତ କରୁଛି। ତୁମର ବାମ ପାର୍ଶ୍ୱରେ ଥିବା ଏହି ଚାତକ ପକ୍ଷୀ ଗର୍ବର ସହ ମଧୁର ଶବ୍ଦ କରୁଛି। ଗର୍ଭାଧାନ ସମୟର ପରିଚୟ ହେତୁ ଆକାଶରେ ପଙ୍କ୍ତିବଦ୍ଧ ହୋଇ ବକାଙ୍ଗନାମାନେ ନେତ୍ର ପ୍ରତିକାରୀ ତୁମକୁ ଅବଶ୍ୟ ସେବା କରିବେ। ଶ୍ଲୋକରେ ପ୍ରଶ୍ନ ଆସିପାରେ, କଃ ମେଘଂ ମଧୁରସ୍ୱରେଣ ଆକାଶେ ପ୍ରେରୟତି न चातकः कस्य अपरं नाम शुभगः भवति न मेघः के आकाशे मेघस्य सेवां करिष्यन्ति बलाकः। बलाकः किमर्थम् आबद्धमालाः सत्यः गच्छन्ति न गर्भाधानक्षणहेतोः। चातकः मेघस्य कस्मिन् भागे मधुरं गानं गच्छति न वामभागे। कर्तुं यच्च प्रभवति महिम् उच्छिलिन्द्रामवन्ध्यां
तच्छ्रुत्वा ते श्रवणशुभगं गर्जितं सा नशत्का आकैलासाद् विषकिशलय छेदपाथेयवन्तः सम्पत्स्यन्ते नभसि भवतो राजहंसा सहाया यत् महिम् उच्छिलिन्द्राम् अवन्ध्या च कर्तुं प्रभवति तत् श्रवणशुभगं ते गर्जितं श्रुत्वा मानशोत्काः विषकिशलय छेदपाथेयवन्त राजहंसा नभसि आकैलासत् भवतः सहाय सम्पत्स्यन्ते। ପିଲେ ଏଠାରେ ମେଘର ସହଯାତ୍ରୀଙ୍କ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ଯକ୍ଷ ପିଲେ ମେଘକୁ କହୁଛନ୍ତି ଯେ ହେ ମେଘ, ଯଦି କି ପୃଥିବୀକୁ ଶୈଳେନ୍ଦ୍ରୀ ପୁଷ୍ପଯୁକ୍ତ ଓ ଅବନ୍ଧ୍ୟା କରିବାରେ ସମର୍ଥ, ସେହି କର୍ଣ୍ଣ ସୁଖଦ ତୁମର ଗର୍ଜନକୁ ଶୁଣି ମାନ ସରୋବରକୁ ଯିବା ପାଇଁ ଉତ୍କଣ୍ଠିତ ହେଉଥିବା ରାଜହଂସମାନେ ରାସ୍ତାରେ ଖାଇବା ପାଇଁ ଖଣ୍ଡିଏ ଖଣ୍ଡିଏ ପଦ୍ମନାଡ଼କୁ ଧରି ଆକାଶ ମାର୍ଗରେ କୈଳାସ ପର୍ବତ ପର୍ଯ୍ୟନ୍ତ ଯାତ୍ରା କରି ତୁମର ସହଯାତ୍ରୀ ହେବେ। ଆମେ ଯେତେବେଳେ ଏକାକୀ ଯେତେବେଳେ କୌଣସି ଜାଗାକୁ ଯେତେବେଳେ ଭ୍ରମଣ କରନ୍ତି, ଯେମିତିକି ଆମେ ଧର ଭଦ୍ରକରୁ ଆମେ ପୁରୀ ପର୍ଯ୍ୟନ୍ତ ଟ୍ରେନରେ ଯିବା, ବହୁତ ସମୟ ଲାଗିବ। ତେଣୁ କ'ଣ ଆମର ଯଦି ଜଣେ ସହଯାତ୍ରୀ ଯଦି ଉପଯୁକ୍ତ ସହଯାତ୍ରୀ ଯଦି ଆମକୁ ମିଳିଯିବ, ତାହେଲେ କ'ଣ ହେବ, ଆମର ପଥ କ'ଣ ଶ୍ରମ ଦୂର ହୋଇଯିବ, ଆମକୁ ଏକାକୀ ଲାଗିବ ନାହିଁ, ଆମକୁ କ'ଣ ସେ ମାର୍ଗଟା ଆମକୁ ସୁଖପ୍ରଦ ହେବ। ସେହିଭଳି ଭାବରେ ଯକ୍ଷ ପିଲେ ମେଘକୁ କହୁଛନ୍ତି ଯେ ହେ ମେଘ, ତୁମେ ଯେଉଁ ଅଳକାପୁରୀ ପର୍ଯ୍ୟନ୍ତ ଯିବ, ତୁମେ ଏକାକୀ ଯିବନି, ତୁମକୁ ଏକା ଅନୁଭବ ହେବ ନାହିଁ। ତୁମ ସହିତ କିଏ ଯିବେ ନା ରାଜହଂସମାନେ, ସେମାନେ କୈଳାସ ପର୍ବତ ପର୍ଯ୍ୟନ୍ତ ତୁମ ସହିତ କ'ଣ କରିବେ ନା ଯିବେ। ତୁମର ଯାତ୍ରା ଶ୍ରମ ଦୂରୀଭୂତ ହେବ, ତୁମର ଯାତ୍ରା ସୁଖକର ହେବ। ପିଲେ ଏଠାରେ ପ୍ରଶ୍ନ ଆସିପାରେ, ମେଘः ପୃଥିବୀଂ କିଂ କର୍ତ୍ତୁଂ ପ୍ରଭବତି ଉଚ୍ଛିଲିନ୍ଦ୍ରମ୍ ଅବନ୍ଧ୍ୟಂ ଶ୍ରବଣଶୁଭଗः कः भवति मेघः के मेघेन सह कैलासपर्यन्तं गमिष्यन्ति राजहंसः किं स्वीकृत्य कैलासं गमिष्यन्ति विषकिशलयच्छेदान् राजहंसः कुत्र गन्तुम् उत्सुकाः भवन्ति न मानसरोवरम् आपृच्छस्व प्रियसखामुमं तुङ्गमालिङ्ग्यशैलं वन्दे पुंसा रघुपतिपदे रङ्कितं मेखलाशु काले काले भवति भवतो यस्या संयोगमेत्य स्नेहव्यक्तिश्चिरविरहजं मुञ्चतो बाष्पमुष्णम् तुङ्गप्रियसखं पुंसा वन्ध्यैः रघुपतिपदैः मेखलाशु अङ्कितम् अमु शैलम् आलिङ्ग्य आपृच्छस्व काले काले भवतः संयोगम् एत्य चिरविरहजम् उष्णं बाष्पं मुञ्चतः यस्य स्नेहव्यक्तिः भवति। ଏଠାରେ ଯକ୍ଷ ପିଲେ ମେଘକୁ କହୁଛନ୍ତି ଯେ ହେ ମେଘ, ଯେଉଁ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଚରଣନ୍ୟାସରେ ଯାହାଙ୍କର ମଧ୍ୟଭାଗ ଚିହ୍ନିତ, ସେହି ପ୍ରିୟ ମିତ୍ର ଉନ୍ନତ ରାମଗିରି ପର୍ବତକୁ ଆଲିଙ୍ଗନ ପୂର୍ବକ ଅଳକାପୁରୀକୁ ପ୍ରସ୍ଥାନ କରିବା ପାଇଁ ତୁମେ ମୋ ଠାରୁ ଅନୁମତି ନିଅ। ପ୍ରତିବର୍ଷ ବର୍ଷା କାଳରେ ତୁମର ସଂସ୍ପର୍ଶ ଲାଭ କରି ବହୁ କାଳ ଧରି ବିୟୋଗ ହେତୁ ଏହି ରାମଗିରି ପର୍ବତ ଉଷ୍ଣ ବାଷ୍ପ ମୁଞ୍ଚନ କରିବା ଫଳରେ ନିଜର ପ୍ରେମ ଅଭିବ୍ୟକ୍ତ କରିଥାଏ। ଶ୍ଲୋକରେ ପ୍ରଶ୍ନ ଆସିପାରେ, ମେଘସ୍ୟ ପ୍ରିୟସଖା କଃ ଭବତି ନା ରାମଗିରି ପର୍ବତଃ रघुपतिपदैः मेखलाशु अंकितः कः भवति न रामगिरिपर्वतः मेघः स्नेहव्यक्तैः किं करिष्यति न उष्णबाष्पं सेक्ष्यति मेघः किमर्थम् उष्णबाष्पं सेक्ष्यति न स्नेहव्यक्तैः मेघः कस्मिन् काले रामगिरिपर्वतस्य संयोगं प्राप्नोति न वर्षाकाले।